ଆଜି ହେଉଛି ବିଶ୍ୱ ଖାଦ୍ୟ ଦିବସ। 1980ରୁ ପ୍ରତିବର୍ଷ ଅକ୍ଟୋବର 16 ତାରିଖରେ ଏହି ଦିବସ ପାଳିତ ହୋଇଆସୁଛି। ହଙ୍ଗେରୀର ତତ୍କାଳୀନ କୃଷି ଓ ଖାଦ୍ୟ ମନ୍ତ୍ରୀ ଏଥିପାଇଁ ପ୍ରସ୍ତାବ ଦେଇଥିଲେ। ସମ୍ପ୍ରତି 150ରୁ ଅଧିକ ଦେଶରେ ଏହି ଦିବସ ପାଳିତ ହୋଇଆସୁଛି। 1945 ଅକ୍ଟୋବର ଏହି ଦିନରେ ଜାତିସଂଘର ଖାଦ୍ୟ ଓ କୃଷି ସଂସ୍ଥା ସ୍ଥାପିତ ହୋଇଥିଲା। ଖାଦ୍ୟ ନିରାପତ୍ତା ତଥା କୃଷିର ପ୍ରଚାର ପ୍ରସାର ବାବଦରେ ଜନସଚେତନତା ସୃଷ୍ଟି କରିବା ହେଉଛି ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। କ୍ଷୁଧା ପ୍ରପୀଡ଼ିତଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଏବଂ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟକର ଆହାର ସୁନିଶ୍ଚିତ କରିବା ପାଇଁ ବୈଶ୍ୱିକ ସଚେତନତା ପ୍ରୋତ୍ସାହିତ କରିବା ପାଇଁ ପ୍ରତିବର୍ଷ ବିଶ୍ୱ ଖାଦ୍ୟ ଦିବସ ପାଳନ କରାଯାଇଥାଏ। ସେପଟେ ଖାଦ୍ୟ ଓ କୃଷି ସଂଗଠନର 75 ବର୍ଷ ପୂର୍ତ୍ତି ଅବସରରେ ଆଜିର ଦିନକୁ ବିଶ୍ୱ ଖାଦ୍ୟ ଦିବସ ଭାବେ ପାଳନ କରାଯାଏ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୃଦ୍ଧି ଉଦ୍ଦେଶ୍ୟରେ 75 ଟଙ୍କିଆ କଏନ୍ ଜାରି କରିଛନ୍ତି। ସାଧାରଣ ଜନତା ଏହାକୁ ନିର୍ଦ୍ଧାରିତ ମୂଲ୍ୟରେ ରିଜର୍ଭ ବ୍ୟାଙ୍କରୁ କ୍ରୟ କରିପାରିବେ। ଏହାକୁ ସ୍ମାରକୀ ଭାବେ ରଖିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପୂର୍ବରୁ ସ୍ୱଚ୍ଛ ଭାରତ ଦିବସ 2019ରେ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ 150 ଟଙ୍କିଆ କଏନ୍ ଜାରି କରାଯାଇଥିଲା। ଚଳିତ ବର୍ଷ ନୋବେଲ ଶାନ୍ତି ପୁରସ୍କାର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମକୁ ଦିଆଯାଇଛି। ଏଥିପାଇଁ ଏହି ସମୃଦ୍ଧି କଏନ୍ ଜାରି କରାଯାଇଛି। Bureau report, Konark news.